ଶ୍ରାବଣ ମାସ କାଉଡ଼ିଆ ବାଲାଙ୍କ ଭିଡ଼। ବୋଲ ବମ୍ ହର ହର ବମ୍। ଭୁବନେଶ୍ୱରରୁ ପୁରୀ ରାସ୍ତାରେ ହଇ କିଏ ପଚାର ନା କେତେ ଦୂରେ ଜଗନ୍ନାଥ, ମନରେ ଭାବୁଥିଲେ ପୁରୀ ଜମା ଦି ହାତ। ପାଣି ନେଇକିରି ପୁରୀ ଯିବା, ଲୋକନାଥଙ୍କ ଉପରେ ପାଣି ଢାଳିବା, ଆଠୁ ଭାଗ୍ୟର କଥା ଆଉ କେଉଁଠି ଅଛି? ଶ୍ରାବଣ ମାସର ପ୍ରଥମ ସୋମବାର ଦିନର এই ଭିଡ଼ିଓଟି। ପ୍ରଥମ ସୋମବାରରେ ଯଦି ବର୍ଷା ହେଇଥାନ୍ତା ତାହେଲେ ଏତେ କଷ୍ଟ ଜଣାପଡ଼ନ୍ତାନି। ଏ ଯେଉଁ ରାକ୍ଷସ ଭଳିଆ ଖରା ହେଇଥିଲା, କେତେ ଖରାରେ ଚାଲି ଚାଲିକି ପାଣି ଢାଳିକିରି ଯେତେବେଳେ ଫେରିକି ଆସିଲା ବେଳକୁ ଗୋଡ଼ ପୁରା ତାଙ୍କର ସବୁ ଥକି ପଡ଼ିଛି। ପୁରୀରେ ଯେଉଁଠି ଦେଖ କାଉଡ଼ିଆ ଭାଇମାନଙ୍କର ଭିଡ଼। ମୁଁ ମୋ ସାନ ଭଉଣୀ, ମୋ ଭଉଣୀ ଝିଅକୁ ନେଇକି ସ୍କୁଲ ଛାଡ଼ିବାକୁ ଗଲା ବାଟରେ ଲୋକନାଥଙ୍କ ରୋଡ଼ରେ ଏତେ ଭିଡ଼ ଯେ ପାଣି ନେଇକିରି ବି ଯାଉଥାନ୍ତି। କେଉଁଠି ଟିକେ ବର୍ଷା ବି ସେତେବେଳେ ହେଇନଥିଲା। ପାଦ ସବୁ ତାଙ୍କର ଫୋଟକା, ଚାଲି ଚାଲିକି ପୁରା ଥକି ଗଲେଣି। କିଏ ସବୁ ଫେରିକି ଆସିଲେଣି, କିଏ ସବୁ ଯାଉଛନ୍ତି। ଏଇଟା ହେଉଛି ଲୋକନାଥ ରୋଡ଼ର ଦୃଶ୍ୟ। ଗଲାବେଳକୁ ଦେଖନ୍ତି ଏଇ ଯେଉଁ ରାସ୍ତାରେ ସବୁ ପାଣି, ବର୍ଷା ପାଣି ଯେଉଁ ଆଗରୁ ଜମିଛି ସେଇ ପାଣି ଗୁଡ଼ାକ। ଫେରିବା ବାଟରେ କେତେ ସବୁ କିଏ ଫେରୁଛନ୍ତି, ଏମାନେ ସବୁ ମନ୍ଦିର ମୁହାଁ ହେଇଛନ୍ତି। କାହାର ଗାଡ଼ି ଆସିଛି ନେବା ପାଇଁ, ତ କେଉଁମାନେ ବସ୍ରେ ଯିବେ। ଏଠି ସବୁ ଥକି ପଡ଼ିଛନ୍ତି। ବାଟରେ କାଉଡ଼ିଆ ସବୁ ଯେ ତାଙ୍କର ଭାରକୁ ସବୁ ଥୋଇ ଦେଇ ଏଠି ସବୁ ଶୋଇଛନ୍ତି। ଏଠି ସବୁ ଅନ୍ନଛତ୍ର, ଜଳଛତ୍ର ଦିଆହେଉଛି। ଏମିତି ଝୁଲିକି କାହିଁ କେତେ ଦୂର ସେମାନେ ଯିବେ। ଏମିତି ଚାଲି ଚାଲି ଗଲାବେଳକୁ ଯାଇ ସବୁ ପହଞ୍ଚିଗଲେ, ସବୁ ବଡ଼ଦାଣ୍ଡରେ ସବୁ ବାହାରିଛନ୍ତି ସବୁ ଏମାନେ। ପାଣି ନେଇକିରି ବି କିଛି କାଉଡ଼ିଆ ଭାଇଙ୍କର ଏପର୍ଯ୍ୟନ୍ତ ବି ସରିନି ତାଙ୍କର ପାଣି ଢଳା। ଚାଲ, ଏ କୁନି ପୁଅଟି ମଧ୍ୟ ପାଣି ନେଇକିରି ଯାଉଛନ୍ତି। ଖରାରେ ଚାଲି ଚାଲିକିରି ଭକ୍ତମାନଙ୍କର ଗୋଡ଼ ସବୁ ଥକି ପଡ଼ିଲାଣି। ପ୍ରଭୁ ସେମାନଙ୍କର ମନ ଇଚ୍ଛା ସବୁ ପୂର୍ଣ୍ଣ କରନ୍ତୁ। କେତେ ସ୍ତ୍ରୀ ଲୋକମାନେ ବି ସବୁ ପାଣି ନେଇକିରି ଆସିଛନ୍ତି। ପ୍ରଥମ ପାଳି ସୋମବାର ଶିବଙ୍କ ଲିଙ୍ଗରେ ଉପରେ ପାଣି ଢାଳିବେ। ହେଲେ କ'ଣ ହେବ, ଏ ଖରା ଦେଖୁନାହାନ୍ତି କେତେ ଜୋରରେ ହେଉଛି। ଗହଳିର ପୁରା ବହୁତ ଗହଳି। ମୋ ସାନ ଭଉଣୀ ବି ତା ଗାଡ଼ିଟାକୁ ବୁଲେଇ ଦେଲା, ଆମେ ଯିବୁ ବୋଲି। ସେପଟେ ବାଟ ନଥିଲା, ପୁରା ରାସ୍ତା ବନ୍ଦ। ଲୋକ ଏତେ ଭିଡ଼ ଯେ ବାଟ ନାହିଁ। ଗାଡ଼ି ବୁଲେଇକିରି ପୁଣି ଫେରିକି ଆମେ ଆସିଲୁ। ଏତେ ବଡ଼ ବଡ଼ ଢାଳରେ ପାଣି ନେଇକି ଯାଇଛନ୍ତି, ଦେଖୁଛନ୍ତି ନା। ଦେଖନ୍ତୁ, ଚାଲିଛନ୍ତି ସବୁ କାଉଡ଼ିଆ ଭାଇମାନେ। ତାଙ୍କର ପାଣି ଏପର୍ଯ୍ୟନ୍ତ ଢାଳି ହେବା ସରିନାହାନ୍ତି। ସବୁ ଝୁଲେଇ ଦେଇଛନ୍ତି ତାଙ୍କ କାଉଡ଼ି ଜିନିଷ ସବୁ। ମୋବାଇଲ, ପକେଟରେ ପଇସା, କାଉଡ଼ି ମୋବାଇଲ କାଉଡ଼ିଆ ବାଲାଙ୍କର ଚାଲିଲେ ସବୁ ପାଣି ଢାଳିକି। ଏମାନେ ସବୁ ବଡ଼ଦାଣ୍ଡ ମୁଖା ସବୁ ହେଇଛନ୍ତି। ପୁରୀରେ ଲୋକନାଥଙ୍କ ପାଖରେ ପାଣି ଢାଳିବେ, ଜଗାକୁ ଦର୍ଶନ କରିବେ, ପୁରୀ ବୁଲିବେ, ତାପରେ ଆସିବେ। ଏ ଯେଉଁ ମଜା, ଜଗା ଯେମିତି ଡାକିକି ଆଣିଛି ସେମିତି ସେମାନଙ୍କୁ ଭଲରେ ଭଲରେ ନେଇକିରି ଏମାନେ ପାଣି ଢାଳି ଦେବେ। କେମିତି ନେଇକି ସେମାନେ ପହଞ୍ଚିବେ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ପୁରୀ ବଡ଼ଦାଣ୍ଡରେ। ଏ ପୁଅଟିର ଆଉ ଚାଲିବାକୁ ଶକ୍ତି ନାହିଁ। ପୁରୀ ଯେତେବେଳେ ଆସିଛନ୍ତି, ଯେତେ କଷ୍ଟ ହେଉ ସମସ୍ତଙ୍କ ପାଇଁ, ଘର ଲୋକଙ୍କ ପାଇଁ କିଛି ନା କିଛି ଟିକେ ନେଇକି ଯିବାକୁ ପଡ଼ିବ। ରଥ ପରେ ପୁରୀରେ କାଉଡ଼ିଆ ଭାଇମାନଙ୍କର ଭିଡ଼। ଜଗନ୍ନାଥ ପ୍ରଭୁ ସମସ୍ତ ଭକ୍ତମାନଙ୍କୁ ରକ୍ଷା କରନ୍ତୁ। ସେଠି ପାଣି ଢାଳିକି ଆସି ଏଠି ଲାଇନରେ ଠିଆ ହେଇକିରି ବି ଠାକୁର ଦର୍ଶନ କରିବାକୁ ତାଙ୍କୁ ପଡ଼ୁଛି। ମନ୍ଦିର ପ୍ରଶାସନ କାଉଡ଼ିଆ ଭାଇମାନଙ୍କ କଷ୍ଟ ଦେଖିକି କିଛି ଗୋଟେ ଅଲଗା ବାଟେ ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ରଖନ୍ତୁ।